କିଏ ନାଳୁଆ ଆକ୍ଚୁଆଲି ତମେ କୁଆଡେ ଆସିଥିଲ କୁଆଡେ ଦି ଜଣ ଯାକ କୁଆଡେ ଆସିଥିଲ ଦେଶୀ ତ ଏଇଟା ମିଳୁନି ଚାଖଳ ନା ନା ଆଉ କଣ କୁହ ହାଟ କରି ସାରିଲନି ନା କରିବ ଆମର ପପୁନ ଭାଇ ସେ ଆମର ଗୋଟେ 1 ନମ୍ବର ଲିଡର ଆଉ ତାଙ୍କ ପାଇଁ କିଛି ପପୁନ ଭାଇର କିଛି କହିବେ ସେ ଆସିଲେ ସେ କୁଆଡେ ଯାଇଥିଲେ ସେ ଯାଇଥିଲା ଆମର ଏସ୍ଆଇ କି ଅଫିସ କି ମେଡିକାଲ ହେଇପାରୁନି ଯେ ଏଇ ଆଜ୍ଞା ସାରା ଛାଡ଼ିବ କମ କହିବୁନି ତୁ ତା ଆଗରେ ଘୁରୁଛୁ ତୁ ଜାଣି ଜାଣିଛେ ରହ ଇଏ କଣ ମୁହଁକୁ ମୁହଁକୁ ଆଉ କଣ କୁହ ନାଇଁ ତୁ ତୋର କେମିତି କରୁଛୁ ଆସିଲେ ଏଠି ଆମର ପପୁନ ଭାଇ ଆଉ କଣ କୁହ ହାଟ ଫାଟ କରିବନି ରାତି 3ଟାରୁ ତ କଣ୍ଟିନ୍ୟୁ ବର୍ଷା ହଉଛି ଚାଲି ଯେମିତି ଆଉ କାଲି ତ ସାଇନି ମାରି ନା ଡାକିନା ଦେଇଦେବୁ କାଲି ସକାଳୁ କଣ କହୁଛି କାଲି ଆମ ଡକ୍ଟର ଛୁଟିରେ ଅଛି ମୁଁ ବି ଛୁଟିରେ ଅଛି 11ଟା 12ଟା ବେଳକୁ